ଗୋଟେ ପ୍ରମେୟରୁ ଆସିଛି ପ୍ରମେୟ ଗୋଟେ ଲୋକ ଡିଆଁ ମାରିକି ନା ଆପଣ ଆସିବା ପରେ ମିଳିଗଲାନି ନା ମିଳିଲି ଲାଗିଲାନି ଆଚ୍ଛା ଭାଗ୍ୟ ନାହିଁ ଆଉ ତୋ ଫୋନ୍ଟା ସନ ଅଛି ନା ଦେଲେ ସେଥିରେ ଲଗିଲେ ଉତ୍ତର ଏଇଟ ଟୁ ନମ୍ବରଟା ମୋତେ ଫୋନ୍ କଲେ ମଧ୍ୟ ଲାଇଟ୍ ପକଉଛନ୍ତି ଫ୍ଲାସ୍ ପକଉଛନ୍ତି ନା ନା ମୁଁ ସେ କରିଥିଲେ ଦେଖୁଛି ମୋର ତ ଫ୍ଲାସ୍ ନାହିଁ ଓଡ଼ିଶା ଲୋକ ନୁହନ୍ତି ବୋଧେ ଜଣା ପଡ଼ୁଛି ପାତ୍ର ଶୋଇଛନ୍ତି ନା ଓଡ଼ିଶା ଲୋକ ନୁହନ୍ତି ବୋଧେ ଜଣା ପଡ଼ୁଛି ପବନଟା ଦେଉଛି ଭଲ ଝିଟିକାଟା ଯାଉନି ତାକୁ ନା ମୁଁ ସେ କଥା କହୁଛି ବ୍ରହ୍ମା ଆସି ବସିଲି ତାର ସୌଭାଗ୍ୟ ଝିଟିକାଟା ବହୁତ ସମୟ ବହୁତ ସମୟରେ ବସିଲାଣି ତାର ଅଧିକାର ଅଛି ମୁଁ ଦଶ ଥର ଛୁଳି ଖାଇଦେଲି ନମସ୍କାର ମାଡି ଆସନ୍ତୁ ଦେଖିଲେ ସୌଭାଗ୍ୟ ସାତ ଜନ୍ମର ଥାଳି ଗୋଟେ ଥୋଇଦେବ ଫୁଲଟା ଦେଖିଲେ ଜଣା ପଡୁଛି ଯୋଉ ସପ୍ତଫେଣୀ ଫୁଲ ନୁହେଁ କି ସେଇଭଳିଆ କିନ୍ତୁ ତାର ଅରିଜିନାଲ ହେଉଛି କଣ କହୁନି ଯୋଉ ବାହାରୁଛି ପତ୍ର ସାଇଡ୍ ସବୁ ପନ୍ଦର ପୁରା ଧାର ଅଧଘଣ୍ଟ ଭିତରେ ମିଳିଲାଣି କେଉଁଠି ଆଇଲେ କାଇଁ ଏଠି ମୁଁ ଆଣିବି ମତେ ନ ଦେଖିଥିନି ମୁଁ ଆପଣଙ୍କୁ ନ କହିଥାନ୍ତି ଆପଣ ଆସିଥାନ୍ତି ଆମେ ନିଜ ଅନୁଭବ କଲେ ଯେ କୁହନ୍ତୁ କିଏ କେମିତି ଗନ୍ଧ ଗନ୍ଧଟା ବିଶ୍ୱାସ କରିବାନି ଆଉ ଯେ କିଏ କହିବା ଭଲ ବାସନା କିଏ କହିବା ଖରାପ ବାସନା ଭାଇ ଦେଖୁନ ସେଇପରେ ସେଇଟା ଅତୁଲ ଭାଇ କଣ ସେତେ ସମୟରେ ଫୋନ୍ ଜଷ୍ଟ ଆରମ୍ଭ ହେଲା ଫୋନ୍ କରିଥିନି କେତେ ମେଲି ହେଲାଣି ଆସନ୍ତୁ ଭଲ ଲାଗୁନି ସେ ବଡ ଅଫିସରେ